କଳା ପୋଷାକ ପରିହିତ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଗଜପତି ଜିଲ୍ଲା ଆର୍ ଉଦୟଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦିଲୀପ ନାୟକ। ଦିଲୀପ ନିଜ ସରକାରୀ କ୍ୱାର୍ଟରକୁ ନୂଆ ରୂପ ଦେଇ ସାଉଁଟିଛନ୍ତି ପ୍ରଶଂସା। ସରକାରୀ କାର୍ଯ୍ୟାଳୟ ଓ କ୍ୱାର୍ଟର ପରିସରରେ ସେ ରୋପଣ କରିଛନ୍ତି ବିଭିନ୍ନ ପ୍ରକାରର ଫୁଲ ଫଳ ଓ ଔଷଧୀୟ ଲତାଗୁଳ୍ମ। ବିଭିନ୍ନ ପ୍ରକାର ଆଳଙ୍କରିକ ଓ ସୌନ୍ଦର୍ଯ୍ୟ ବର୍ଦ୍ଧକ ଗଛମାନ ବିଭିନ୍ନ ଜାଗାରୁ ସଂଗ୍ରହ କରି ଲଗାଇଛନ୍ତି ଏହି ସରକାରୀ ଅଧିକାରୀ ଜଣକ। ନିଜେ ଦିଲୀପ ହାତରେ କଇଁଚି ନେଇ ଗଛର ଡାଳଗୁଡ଼ିକୁ ସାଇଜ୍ କରିବାଠାରୁ ଆରମ୍ଭ କରି ସେଗୁଡ଼ିକୁ ଦେଖାରେଖା କରିବାରେ ଦେଇଥାନ୍ତି ଧ୍ୟାନ। କେତେବେଳେ ସେ ଗଛଗୁଡ଼ିକରେ ପାଣି ଦେଉଛନ୍ତି ତ କେତେବେଳେ ବାଛି ଦେଇଥାନ୍ତି ଅନାବନା ଘାସ। ପୋଲିସ ଜୀବନର ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ମଧ୍ୟରୁ ସମୟ ବାହାର କରି ଦିଲୀପଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ସହକର୍ମୀ ଓ ପରିବେଶବିତ। ତାଙ୍କେ ତାଙ୍କର ସଦା ପୋଷାକ ରହି ବଡ଼ ସୁନ୍ଦର ଭାବରେ ପାଣି ଗଛପତ୍ରରେ ପାଣି ଦେବା, ଶୁଖିଲା ପତ୍ର ବାହାର କରିବା, କୁଡ଼ା ଖୋସା କରିବା, ଘାସ ବାହାର କରିବା, ଏସବୁ ସୁନ୍ଦର କାମ କରୁଛନ୍ତି। ବର୍ତ୍ତମାନ ଆପଣମାନେ ଯେକୌଣସି ବ୍ୟକ୍ତି ବି ଯାଇକିରି ତାଙ୍କର ଏଇ ଯେଉଁ ଆଦରଣୀୟ କାମ ଦେଖିପାରନ୍ତି। ସେ ଅତ୍ୟନ୍ତ ପରିବେଶ ପ୍ରେମୀ ଓ ପ୍ରକୃତି ପ୍ରେମୀ। ବର୍ତ୍ତମାନ ତାଙ୍କର ପରିବେଶ ପ୍ରକୃତି ପ୍ରେମୀ ଯୋଗୁଁ ସେ ଆଜି ତାଙ୍କର ଯେଉଁ ରହିବା ସରକାର କ୍ୱାର୍ଟରକୁ ସୁନ୍ଦର ଭାବରେ ସଜେଇଛନ୍ତି, ତା ବଡ଼ ଚମତ୍କୃତ ହୋଇଛି। ପୋଲିସର ଚାକିରିରେ 24 ଘଣ୍ଟା ଡ୍ୟୁଟି, ତା ଭିତରେ ଆମେ ସମୟ ଦେଇପାରୁନୁ। କିନ୍ତୁ ଆମର ଯେଉଁ SDPO ଅଛନ୍ତି ଶ୍ରୀଯୁକ୍ତ ଦିଲୀପ କୁମାର ନାୟକ ସାହେବ, ସିଏ ତାଙ୍କର ସବୁବେଳେ ବଗିଚାରେ କଟନ୍ତି, ପ୍ରାୟ ସେ ବଗିଚାକୁ ବହୁତ ଭଲ ପାଆନ୍ତି। ସିଏ ବାହାର ଆଡ଼ୁ ବହୁତ ଗୁଡ଼ାଏ ଫୁଲ ଆଉ ସବୁ ଗଛ କଲେକ୍ସନ୍ କରି ଆଣନ୍ତି ଆଉ ସିଏ ତାକୁ ଟେକ୍ କେୟାର କରନ୍ତି। ଆମକୁ ବହୁତ ଖୁସି ଲାଗୁଛି, ଆମେ ବହୁତ ଏନକରେଜ୍ ବି ହେଉଛୁ ସାର୍। ଆମକୁ ସେ ସକାଳୁ ପାହାନ୍ତିଆରୁ ଉଠିକି ଆମମାନଙ୍କୁ ଦରକାର ପଡ଼ିଲେ ଉଠେଇ ଦିଅନ୍ତି ଆଉ ବଗିଚାରେ କାମ ସେ ନିଜେ ସବୁ ବଛାବଛି କରନ୍ତି ଆଉ ଆମର ଯେଉଁ ଷ୍ଟାଫ୍ ମାନେ ବି ସାର୍ଙ୍କୁ ସପୋର୍ଟ କରନ୍ତି। ଲମ୍ବା ଏକ ଗଛ ଉପରେ ସୃଷ୍ଟି କରାଯାଇଛି ଝୁଲନ୍ତା ବଗିଚା। ଚେନ୍ ସାହାଯ୍ୟରେ ଲତା କୁଣ୍ଡଗୁଡ଼ିକ ଝୁଲି ରହି ସୃଷ୍ଟି କରୁଛି ସୁନ୍ଦର ଏକ ଦୃଶ୍ୟ। କେଉଁଠି ମଞ୍ଚା ବାନ୍ଧି ତମ୍ବୁ ଘର ତିଆରି ହୋଇଛି ତ କେଉଁଠି ପଥର ବନ୍ଧେଇ ତିଆରି କରାଯାଇଛି କୃତ୍ରିମ ପାହାଡ଼ ଆଉ ଝରଣା। ଝରଣାରୁ ଝରି ଆସୁଥିବା ଜଳ ଆଉ ଆଖପାଖରେ ଲଗାଯାଇଥିବା ନାନା ପ୍ରକାର ଗଛ ଲତା ଆଉ ଗୁଳ୍ମରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ସରକାରୀ ବାସଭବନ ସବୁଜିମାରେ ପୁରି ଉଠିଛି। ସରକାରୀ ଚାକିରିର ଜଞ୍ଜାଳ ସହିତ ଏତେ ପ୍ରକାର ବୃକ୍ଷଲତା ସଂଗ୍ରହ କରି ଯତ୍ନ ନେଉଥିବାରୁ ପ୍ରକୃତିକୁ ଭଲ ପାଉଥିବା ଏହି ଅଧିକାରୀ ଦିଲୀପ ନାୟକଙ୍କୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ତହସିଲଦାର ନାରାୟଣ ବେହେରା। ଦିଲୀପ କହନ୍ତି, ସୁନ୍ଦର ଭାବେ ଜୀବନ ଜିଇଁବା ଏକ କଳା, ଆମୋଦିତ ହୁଅନ୍ତୁ ଓ ଖୁସି ଅନୁଭବ କରନ୍ତୁ ସେହି ଉଦ୍ଦେଶ୍ୟରେ ଏଭଳି ବଗିଚାଟିଏ କରିଛି। ସମୟ ବାହାର କରିକି ପରିବାରକୁ ସମୟ ଦେଇକି ନିଜ ପ୍ରଫେସନାଲ କ୍ୟାରିୟରକୁ ସମୟ ଦେଇକି ବଗିଚା ପାଇଁ ଏତେ ଯତ୍ନବାନ ଅଛନ୍ତି, ତେଣୁ ସାର୍ଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ନାଇଁ, ସାଧାରଣତଃ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ନକାରାତ୍ମକ ମନୋଭାବ ଥାଏ, ପୋଲିସକୁ ଦେଖିଲେ ଭୟ କରନ୍ତି, କିନ୍ତୁ ଏଇଭଳି କିଛି ଗୋଟେ ଅଭିନବ ଉପାୟ ଦ୍ୱାରା ବା ଅଭିନବ ନିଜ ତରଫରୁ କିଛି ଗୋଟେ କରିବା ଦ୍ୱାରା ଲୋକଙ୍କ ମନରେ ଭୟ ସୃଷ୍ଟି ହେବ ନାହିଁ। ମୁଁ ଗାର୍ଡ଼େନିଂ କରିବାରେ ଭଲ ପାଏ ଏବଂ ତା ସହିତ ଗୀତ ମଧ୍ୟ କିଛି ଗାଇବାରେ ମୁଁ ସଉକ ରଖେ ଆଉ ସେଥିରେ ଅନ୍ୟମାନେ ବି ଆମୋଦିତ ହୁଅନ୍ତି, ତେଣୁ ମୋତେ ଏଥିରେ ବହୁତ ମୁଁ ଖୁସି ଅନୁଭବ କରେ ଯେ ଅନ୍ୟମାନଙ୍କ ପାଇଁ ମୁଁ ଯଦି ଆମୋଦ ପ୍ରଦାନ କିଛି କରିପାରୁଛି ତା'ର ମୁଁ ଗର୍ବର ସହିତ କହିବି ଯେ ମୁଁ ଅନ୍ୟ ପାଇଁ ଜୀବନ ବିତାଉଛି, ତେଣୁ ଏଇଟା ମୋତେ ବହୁତ ଭଲ ଲାଗେ। ତେଣୁ ଦୈନନ୍ଦିନ ଜୀବନରେ ମଧ୍ୟ ମୁଁ କିଛି କିଛି ଯେମିତିକି ସମାଜରେ ସମସ୍ତେ ଖୁସିରେ ରୁହନ୍ତୁ, ମୋର ଚାରିପାର୍ଶ୍ୱରେ ଯେଉଁ ପରିବେଶ ଅଛି ସମସ୍ତେ କିପରି ଆନନ୍ଦିତ ରୁହନ୍ତୁ ସେହି ପ୍ରଚେଷ୍ଟା ମୁଁ ସବୁବେଳେ ଜାରି ରଖେ। ବ୍ୟସ୍ତବହୁଳ ଜୀବନଯାପନ ମଧ୍ୟରେ ସାଧାରଣ ମଣିଷଟିଏ ନିଜର ଘରର ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରିବାରେ ଅସମର୍ଥ ହେଉଥିବା ବେଳେ କିନ୍ତୁ ଗଜପତି ଜିଲ୍ଲା ଆର୍ ଉଦୟଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଦିଲୀପ କୁମାର ନାୟକ ସିଏ ନିଜର କାର୍ଯ୍ୟାଳୟ ପରିସରରେ ଏଭଳି ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି କରିପାରିଛନ୍ତି ଯେ ସେଥିମଧ୍ୟରେ ବିଭିନ୍ନ ପ୍ରକାର ଔଷଧୀୟ ଗଛ ସାଙ୍ଗକୁ ବିଭିନ୍ନ ପ୍ରକାର ପନିପରିବା ଚାଷ ସହ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲ ମଧ୍ୟ ଫଳେଇ ପାରିଛନ୍ତି। ତେଣୁ ତାଙ୍କର ଏଭଳି ମହତ୍ କାର୍ଯ୍ୟ ପାଇଁ ବିଭିନ୍ନ ବିଭାଗର ଅଧିକାରୀମାନେ ତାଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ କରିଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।